ନେତା ଆସୁଛନ୍ତି, ନେତା ଯାଉଛନ୍ତି। ବାସ୍ତବିକ ପଦ୍ମପୁର ଉପନିର୍ବାଚନରେ ଲୋକଙ୍କର ମୁଡ୍ କ'ଣ ରହିଛି, ଲୋକେ ଚାହୁଁଛନ୍ତି କ'ଣ, ନେତା କେଉଁ ପ୍ରତିଶ୍ରୁତି ଦେଇଥିଲେ, କେଉଁ ପ୍ରତିଶ୍ରୁତି ରଖିଛନ୍ତି, ଆଉ କେଉଁ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି, ସିଧା ଆଲୋଚନା କରିବା। ଶୀତ ରାତି, ଲୋକେ ବର୍ତ୍ତମାନ ସମୟରେ ନିଆଁ ଲଗାଇ ଉଷୁମ ପାଉଛନ୍ତି, ଏବଂ ଆପଣ ଦେଖୁଛନ୍ତି ଆମ ସହିତ ଝାରବନ୍ଦରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, ନେତାମାନେ କ'ଣ କରିବା ଦରକାର? ଦେଖୁନ୍ ସାର୍, ଏଠି ଚାଷ ଆମର, ଆମେ କ୍ଷତି କିଷାଣୀ ଲୋକ, ଚାଷ କରୁଛୁଁ। ପ୍ରତ୍ୟେକ ଆମର ମରୁଡ଼ି ହେଇଥିଲା, ଗଲା ବର୍ଷ ଆମର ମରୁଡ଼ି ହେଇଥିଲା, କୌଣସି ଇନ୍ସୁରାନ୍ସ ଟଙ୍କା ପାଇନି ଲୋକ, କେତେ ପାଇଛନ୍ତି କେତେ ପାଇନାହିଁ, କେତେ ଅସୁବିଧାରେ ଆମେ ଚଲୁଛୁଁ। ଆଉ ଆମର ଏଇ ବିକାଶ କୌଣସି ମାଧ୍ୟମରେ ହେଇନି, ବିଜେପି ହୁଏ, ଚାହେ ବିଜେଡ଼ି ହୁଏ, ଚାହେ କଂଗ୍ରେସ ହୁଏ, କୌଣସି ମାଧ୍ୟମରେ ଆମର କୌଣସି ସୁବିଧା ହେଉନି। ରୋଡ଼ ରାସ୍ତା ପଡ଼ିଛି, ବନ୍ଧ କଣ୍ଟା ବି ସେମିତି ପଡ଼ିଛି, ଆମେ ବହୁତ ଅସୁବିଧାରେ, ପାଣି ଲାଗି ବି ଲୋକ ବହୁତ ଅସୁବିଧାରେ ପଡ଼ୁଛୁଁ। ଚାଷ କାମରେ ଆମେ ଯେତେ ଖର୍ଚ୍ଚ କରୁଛୁଁ ସେତେ ଆମେ ପାଇପାରୁନି, ବି କୌଣସି ମାଧ୍ୟମରେ ପାଇପାରୁନି। ଚାଷୀମାନେ ପ୍ରକୃତରେ ଗଲା ବର୍ଷ ଯେତେ ମରୁଡ଼ି ହେଇଥିଲା, କେତେ ହଇରାଣ ହେଇଛୁଁ ଆମେ ଚାଷୀମାନେ, ନା ଇନ୍ସୁରାନ୍ସ ଟଙ୍କା ବି ପାଇନି, ସେ କେତେ କାହା ପଡ଼ୁଛି କାହାର ପଡ଼ୁନାହିଁ, ଏତେ ପର୍ଯ୍ୟନ୍ତ ବି ପାଇନାହାନ୍ତି ଲୋକ। କ'ଣ ପଛେ ଭୋଟ ମାଗୁଛନ୍ତି ଆଜ୍ଞା, ନେତା କୌଣସି ଦେଖାଉନାହାନ୍ତି, ଖାଲି ଭୋଟ ସମୟ ଆସିଲେ ଭୋଟ ମାଗୁଛନ୍ତି, ଭୋଟ ସମୟ ଆସିଲେ ଭୋଟ ମାଗୁଛନ୍ତି ସାର୍, ଆଉ ଯେତେବେଳେ ଭୋଟ ନେଇଗଲା ବେଳେ ଆମର କଥା ଆଉ ଶୁଣୁନାହାନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ମୋର ପହିଲା ମୋ ସମସ୍ୟାଟା ମୁଁ କହୁଛି। ଦେଖୁନ୍, ମୁଁ ଏବେ ମାନେ 3 ମାସ ହେଲା ମାନେ ବୁର୍ଲାରେ ଆଡ଼ମିଟ୍ ଥିଲି, ମୋ ମିସେସ୍ଟା ମାନେ କ୍ୟାନ୍ସର ପେସେଣ୍ଟ, ହଁ ପହିଲା ଗୋଟେ ମୋର ପର୍ସନାଲ କଥା, ବାକି ଏବେ ଚାଲୁନ୍ ମାନେ ଯେକୌଣସି ନେତାକେ କହିଲେ ବି ସେ କୌଣସି ନେତା ମାନେ ଖବରଟା ମାନେ ତାଙ୍କ କାନକୁ ବାଜୁନି। ଏବେ ଇଲେକ୍ସନ୍ ଆସିଲା, ମୁଁ କେମିତି ମାନେ ତା ଭୋଟକୁ ମାନେ ପାଛଟି ନେବି? ମଦ ପିଇଦେଲ, କୁକୁଡ଼ା 2-4 ଫୁଟ ମାନେ ମାଂସ ଖୋଇଦେଲ, ନାଇଁ ମୋତେ ଏଇ ଭୋଟ ଦେବା ନିଶ୍ଚୟ ଯେ ମୋର ଲୋକ ଲୋକଟା, ସେଟା ତ ଗୋଟେ ମାନେ ନିର୍ବାଚନ ସରିଲେ ଦୁଃଖ କେହି ବୁଝୁନି, ଇଏ ଏକଥା ସମସ୍ତେ ବୁଝିଲେଣି, ଏଥର ଆଉ କିନ୍ତୁ ଲୋକଙ୍କୁ ଭୁତେଇ ହେବ ଭୋଟ। ଏବେ ହେଉଛି କ'ଣ ନା, ଦେଖୁନ୍ ବିକାଶର କଥା କହୁଛନ୍, ବିକାଶ ଦେଖୁନ୍ ଆମର ଝାରବନ୍ଦ ଗୋଟେ ଏମିତି ମାନେ ଗୋଟେ ଜାଗାଟେ ପୁରା ମାଡ଼ା ଏରିଆ, ଯେନ୍ଟା କହୁନୁ ଆମେ ସରକାର ମାନେ ପହିଲାରୁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି ମାଡ଼ା ଏରିଆ ବୋଲିକରି। ଆମେ ଯେତେବେଳେ ଆମେ କହିଲୁ ନା ନାଇଁ ଆମେ ନୂଆପଡ଼ା ଜିଲ୍ଲାରେ ମାନେ ଆଟାଚ୍ ମୁଁ କହିଲେ ଆମେ ସେ ସୁବିଧାଟା ଆମେ ନୂଆପଡ଼ା ଯେତିକି ମାନେ ସୁବିଧା ପାଉଛେ, ଆମେ ସେ ଦୃଷ୍ଟିକୋଣରୁ ଦେଖିଲେ ଆମେ ନୂଆପଡ଼ାରେ ଆଟାଚ୍ ହେବାର କଥା, ଆଉ ସେ ସୁବିଧାଟା ଆମେ ପହିଲା ଆମେ ଡେଭଲପ୍ ସେ ହେଇଥିଲୁ। ଏବେ ଆଜି କହୁଛୁ କ'ଣ କରୁଛନ୍ତି ନା, ଆମ ଏଇ ଯେନ୍ ଏରିଗେଟେଡ଼ ଏରିଆଟା, ଆମ ବରଗଡ଼ ଆମ ଡିଷ୍ଟ୍ରିକ୍ଟଟା, ସେ ଏରିଗେଟେଡ଼ ଏରିଆଟା ସେ ଆସିକରି ମାନେ ସେମାନେ ଆମକୁ ମାନେ ପାଛୋଟି ନେବା ଲାଗି ଚିନ୍ତା କରୁଛନ୍ତି। କାରଣ କ'ଣ ନା, ନାଇଁ ସେମାନେ ରାଜନୀତି କରିବେ ଆଉ ଆମର ମାନେ ଶୋଷଣ କଲା ବୋଲି କରୁଛନ୍ତି। ଆମେ ମାନୁନି ଯେ ମାନେ ଦଳ ମାନେ କେଉଁ ଦଳ କେଉଁ କେଉଁ ଏମ୍ଏଲ୍ଏ ହେଲା, କେଉଁ କେଉଁ ପାର୍ଟି କେଉଁ ମନ୍ତ୍ରୀ ଗଠନ କଲା, ଆମେ ସେଇଟା ଆମକୁ ମାନେ ନାହିଁ। ହଁ ଭୋଟର୍ଟା ଦେବୁ ନିଶ୍ଚୟ, ଯେହେତୁ ଆମର ମୌଳିକ ଅଧିକାର ଅଛି ଭୋଟରେ ଦେବାରଟା, ହଁ ଲେକିନ୍ ଏବେ କ'ଣ ହେଉଛି ଦେଖୁନ୍, ଆଉ ଗୋଟେ କଥା ମାନେ ଗୋଟେ ପଏଣ୍ଟ ମାନେ ମଷ୍ଟ ରଖିବେ, ଦେଖୁନ୍ ଆମର ଝାରବନ୍ଦରେ ହସ୍ପିଟାଲ ନାହିଁ, ଡକ୍ଟର ମାନେ ଷ୍ଟାଫ୍ ହେବାର କଥା ଜରୁରୀ, ତାପରେ ଶିକ୍ଷାଗତ ଯୋଗ୍ୟତା ଦେଖିବେ ମାନେ ଆମ ଏଠାରେ ଯେମିତି ମାନେ ପରିଶ୍ରମ କରୁଛନ୍ତି, ଦେଖୁନ୍ ଆଜ୍ଞା ମୋ ଘରେ ମାନେ ମାତ୍ର 1 ଏକର ଜମି ଅଛି, ଆଉ ତା ପାଖରେ ମାନେ ମୋ ଝିଅକୁ ମୁଁ BA ଫାଇନାଲ୍ କରିଛି, ଆମେ 2 ଭାଇ, ମୋ ଝିଅକୁ ମୁଁ BA ଫାଇନାଲ୍ କରିଛି, ମୁଁ ST ଛୁଆ, ଆଦିବାସୀ ମାନେ ସମାଜର ଛୁଆଟେ ହେଲେ ମାନେ କାହା ପାଖକୁ ଗଲେ ମାନେ ବି କେଉଁ ଯଦି ମାନେ କ'ଣ ମାନେ କାମଧନ୍ଦା ପାଇଁ ଗଲେ ମୋ ଝିଅ କ'ଣ ମାନେ BA ପାଠ ପଢ଼ିଛି, ମାନେ ଅବଶ୍ୟ ସେ ଘରେ ହାର୍ଡ଼ ପରିଶ୍ରମ କରିଛି, ତାପରେ ଘରେ ବି ମାନେ ରହୁଛି। ଏବେ ମାନେ ଯେତେ ପରିସ୍ଥିତି ଅଛି କି ନା, ଏଇ ସରକାର ହଉ କି ମାନେ ସେଣ୍ଟ୍ରାଲ ସରକାର ହଉ ନା ଓଡ଼ିଶା ସରକାର ହଉ, ଏଇ ସରକାର ମାନେ ପୁରା ଯେତେବେଳେ ଯେଉଁ ପଦ୍ଧତିରେ ଗଲା, ଯେଉଁ ଯେଉଁ ମାନେ ପାୱାରରେ ଗଲା, ମାନେ ସେଇମାନେ ହିଁ ଲୋକ, ଆମେ ଏଠି ଭୋଟ ଦେଇକିରି ମାନେ କେବଳ ଶୋଇବା କଥା ଆଉ କିଛି ନାହିଁ। ଆସିଛି, ନେତା ଆସୁଛନ୍ତି, ନେତା ଯାଉଛନ୍ତି, ହେଲେ ଝାରବନ୍ଦବାସୀଙ୍କର ପ୍ରମୁଖ ସମସ୍ୟା ଯେ ହସ୍ପିଟାଲ ନାହିଁ, ଡାକ୍ତର ନାହିଁ,
ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଏବଂ ଶିକ୍ଷାଗତ ଯୋଗ୍ୟତା ସମସ୍ତେ ହାସଲ କରିପାରୁନାହାନ୍ତି। ଆଉ ଏହା ଭିତରେ ସମସ୍ତେ ସେଇ ଗୋଟିଏ କଥା, ମରୁଡ଼ି ପ୍ରବଣିତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ନା କ୍ଷତିଗ୍ରସ୍ତଙ୍କୁ ସୁବିଧା ସୁଯୋଗ ମିଳୁଛି ନା ସରକାର ଏଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ତେବେ ଉପନିର୍ବାଚନରେ କ'ଣ ମାହୋଲ ରହିବ, ଝାରବନ୍ଧ ବ୍ଲକ କାହାକୁ ଅଧିକ ଭୋଟ ଦେବ, ଜନସମର୍ଥନ ଏଠୁ କିଏ ପାଇବ, ତାହା ହିଁ ସମୟ କହିବ। କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।